Hello guys, namaskar. This is Manas Kumar Pallai. You looking in my new blog. तो आज ଯିବା ଆମେ INS ଚିଲ୍କା ପାନ୍ଥନିବାସ ପାନ୍ଥନିବାସ ଯିବା ସେ ପାନ୍ଥନିବାସ ଟିକେ ଦେଖିବା। ପାନ୍ଥନିବାସର ତ ମୁଁ ଗୋଟେ ଭିଡିଓ ବ୍ଲଗ ବନେଇ ଦେଇଛି। ତ ଆଜି ଆମେ ଯିବା ପାନ୍ଥନିବାସରୁ କାଳିଜାଇ ଯିବା। କାଳିଜାଇଠି ସେଠି ସବୁ ମାନେ କେମିତି ଯାଇଥାନ୍ତି ଲୋକମାନେ କୋଉଥିରେ ଯାଇଥାନ୍ତି ଆଉ କେମିତି ଯାଇଥାନ୍ତି ଆଉ ସେଠି ସବୁ କଣ କଣ ଅଛି ଆଉ ଲୋକମାନେ କେମିତି ସବୁ ମାନେ ଆସିକି ଏଠି ସବୁ ମାନେ ଏନ୍ଜୟ କରିଥାନ୍ତି ସବୁ ଦେଖିବା। ଆଉ ସେ ସବୁ କାଳିଜାଇ କଣ ପାଇଁ ପ୍ରସିଦ୍ଧ ଆଉ କଣ କଣ ସେଠି ସବୁ ଆମର ଅଛି ତ ଦେଖିବା। ଆଉ ଯଦି ଭିଡିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ବ୍ଲଗ ୟା କିଛି ଷ୍ଟୋରି ଅପଲୋଡ କରିବି ତ ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଥିବ। ତ ଚାଲନ୍ତୁ ଡେରି ନ କରିକି ଆମେ ଦେଖିବା, ଭିଡିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ମୋତେ କହିବେ ଯେ ଭିଡିଓଟା କେମିତି ଲାଗିଲା। ଲେଟ୍ସ ଷ୍ଟାର୍ଟ। ଦେଖନ୍ତୁ ସବୁ ଆମର ଦୁଇଟା ଟିକଟ ଦି ଜଣ गोटे बोर्ड रे जी टिकट रे जी 15 जन जाइए रिजर्व गले टोटल 12 जन जाइए। रिजर्व किसी करिया दरकार नहीं, रिजर्व कम करिया लोक हेबेनी कि लोक हेबेनी हमरो ऊपर काउंटरटा अपन छाड़ दे के पळे छी। ऊपर काउंटरटा जो हाईमेस लाइट लगनी नि ता तळा हमरो काउंटरटा सेठी लिखा दो पुलिस केंद्र मुनि सेठी हम काउंटरटा अछि सेठी जानती सेठी मिसिंग गेले सेठी सेठी गले कि माने सब जा लोक सेपट आसी सब सेठी लोक सेठी माने एंट्री करला हां एंट्री करला को आपन बाण गुटे सेठी करला डाहण गुटे एबे डाहण गुटे जो एटा जो भीतर तो ना बाहर गुटे नहीं भीतर अछि गेट भीतर माने फ्रंट जिंदे गेट भीतर पसिबी नि कि ଏବେ ଆମେ ଭାଇଙ୍କ ସାଙ୍ଗରେ କଥା ହେଇକି ମେନ୍ ଯୋଉଟା ଆମର ଟିକେଟ କାଉଣ୍ଟର ଅଛି ସେଠିକି ଏବେ ବାହାରି ପଡିଲୁ। ତ ଆମେ ଜାଣିନଥିଲୁ, ଆମେ ପଳେଇ ଆସିଥିଲୁ ଭିତରକୁ। ତ ଏଇଠି ବି ଟିକେଟ କାଟା ହେଉଛି କିନ୍ତୁ ସେଇଠି ମେନ୍ ଗେଟ୍ରେ କାଟିବା ପାଇଁ ଆମକୁ କହିଲେ। ତ ଏବେ ଆମେ ଯିବା ମେନ୍ ଗେଟ୍ରେ ଏଣ୍ଟ୍ରି କଲା ବେଳକୁ ଲେଫ୍ଟ ସାଇଡ୍ରେ କାଉଣ୍ଟରଟା ଅଛି ବୋଲି କହିଲେ। ତ ସେଠି ଯାଇକି ଏବେ ଆମେ ଟିକେଟଟା କାଟିବା। हाँ हाँ चल जी दीटा टिकट गाड़ी भड़ा कोतरा आसी जीवे ना बाय कथा को आम दु जन हाँ आम 4 जन आसु मिसिक फाइनाली आम टिकेटा काटा हो सारी देखु आम जा ये गड़ी होनी सेठ सेपटे जाए गड़ी आवा रेडी आसी तो कौन हाँ ओके एबे आमे जैकेट पिंधिकी रेडी एबे आमे जिबा डंगा को। तो आमे डंगार टिकेटा बुकिंग कर देथिलु। तो गोटे डंगा आमे 10 जन मिसिकी बुक कर देलु। एक्चुअली सेटा 12 जन जांदी तो आमे 10 जन थिलु। तो आमे हमको 20 टका लागे पड़ला एक्स्ट्रा सॉरी 40 टका लागे। तो आमे टिकेटा काटिकी पळे आसलु। एटा गोटे जैकेट दे देला हमको सेफ्टी पई। तबे आमे आमे अमर मोर आमे पळे आसछु बे डंगारे बसी पड़िछु। तो अमर डंगा वाला नावरिया संगे कथा होउछन जे केते लिटर तेल लागुची सेठिकी माने एई जगारू काली जाई जिबा पई। तो से पिलाटा जो गोटे छोटो नावरिया पिलाटे तो आमे बहुत एन्जॉय करथिलु से दिन। आपण देखंतु देखिबे माने केमिति सब माने डंगा जाउची तो केमिति सब माने समस्ते आसुई थाउचन सेपडु आगपडु। तो केमिति कोन पानी रे डंगा केमिति लागे जो माने जाइथिबे तो से माने जानि थेबे ऑलरेडी, जो माने जाइ न थेबे तो से सब देखिया पई एई सब दृश्य गुडाक बहुत भल लागियो। देखंतु आ एन्जॉय करंतु। एबे समस्ते पळे आछचंदी डंगा को देखंतु। एबे आमे 10 जन बसी पड़िजो सेपट साइड 5 जन एपट साइड 5 जन। तबे डंगा पूरा बैलेंस। तबे नावरिया डंगा एबे स्टार्ट करिया पई। तबे देखंतु
डंगाटा एबे स्टार्ट हो तो चलतु देखा एंजॉय करवा। देखो ये गोटे डेंजर लाइट तो राति जो डंगा आसी थाए तो एमती डेंजर लाइट केतोटा लगी थाए से डंगा डेंजर लाइट की देखिकी आसता रास्ता जानिया।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ମା କାଳିଜାଇଙ୍କ ପାଖରେ। ଦେଖନ୍ତୁ ମୁଁ ଟିକେ ଏବେ ଡଙ୍ଗା କୂଳରେ ଲାଗିନି, ଦୂରରୁ ଟିକେ ସୁଟ୍ କରିଥିଲି, କିଛି ଏମିତି ଦେଖାଯାଉଛି। ବହୁତ ବଢ଼ିଆ ମାନେ ମନ୍ଦିର, ପୁରା ଚିଲିକା ମଝିରେ ମା ଅଛନ୍ତି। ଯେଉଁମାନେ ଆସିନାହାନ୍ତି ତ ଆସନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଜାଗା, ଆପଣ ଆରାମସେ ଆସିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପକ୍ଷୀ ଗୁଡ଼ାକ ଉଡ଼ୁଛନ୍ତି। ଏବେ ଆମେ ଯିବା, ଜ୍ୟାକେଟ୍ ଏବେ ଆମେ ସବୁ ବାହାର କରୁଛୁ। ଡଙ୍ଗା ଏବେ କୂଳରେ ଲାଗିଯାଇଛି। ଏବେ ସମସ୍ତେ ମିଶିକି ଜଣେ ଜଣେ ହେଇକି ବାହାରକୁ ଯିବା ପୁରା ଆରାମସେ, ନହେଲେ ଡଙ୍ଗା ହଲିଲେ ଡର ଲାଗିବ। ତ ଏବେ ଦେଖନ୍ତୁ ମୁଁ ଏବେ ବାହାରିଲି ବାହାରକୁ, ଆମର ମୋବାଇଲ ଧରିଛନ୍ତି। ତ ଏମିତି କିଛି ରୁମ୍ ବନା ହେଇଛି। ତ ଏଇଠି ଆସିଲା ପରେ ତେବେ ଆମେ ଯିବା ବାହାରକୁ। ଏ ରୁମ୍ ଭିତରେ ମାନେ ରୁମ୍ ଭିତରକୁ ଯାଇକି ଆରପଟିକି ଗଲେ ସେପଟେ ମନ୍ଦିର। ଏଇଟା ରୁମ୍ଟା, ଏଠି ମାନେ ରେଷ୍ଟ କରିବା ପାଇଁ ଏଇଟା କରାହେଇଛି। ବହୁତ ଭିଡ଼ ଜାଗା, ବହୁତ ଭିଡ଼ ଥାଏ। ତ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଯାଇଥିଲି ଟିକେ ମାନେ ଖୋଲା ଟାଇମ୍ ଦେଖିକି ଯାଇଥିଲି, ଲୋକ ଯେଉଁ ଟାଇମ୍ରେ କମ୍ ଥିବେ। ତ ଦେଖନ୍ତୁ ବହୁତ ଗୁଡ଼ାଏ ଡଙ୍ଗା ଲାଗିଛି, ସେପଟ ସାଇଡ୍ ବୋର୍ଡ ବି ଅଛି। ତ ଏମିତି କିଛି ଷ୍ଟାର୍ଟିଂରେ ଏଣ୍ଟ୍ରିରେ ଏମିତି କିଛି ଦେଖିବାକୁ ଆମକୁ ମିଳିଥିଲା। ତ ଅମର ଖାଲି କ'ଣ କହୁଥାନ୍ତି, ମୁଁ ଆଉ ତାଙ୍କ କଥା ଶୁଣୁନଥାଏ, ମୁଁ ଭିଡ଼ିଓ ସୁଟ୍ କରିବା ଲାଗିଛି। ଦେଖନ୍ତୁ ସବୁ ପ୍ରକାରର ଦୋକାନ ଏଇଠି ଅଛି, ଛୋଟ ଛୋଟ ପିଲାମାନଙ୍କ ଖେଳଣା, ମହାପ୍ରଭୁଙ୍କ ପାଇଁ ନଡ଼ିଆ, ଦୀପ, ଧୂପ, ହୋଟେଲ ସବୁ କିଛି ଅଛି। ବାସ୍ ଖାଲି ପାଣି ଲୁଣିଆ ଲାଗିବ, ପାଣି ଏଇଠି ପିଇପାରିବେନି, ପାଣି ଯାହା କିଣିକି ପିଇବାକୁ ପଡ଼ିବ। ତ ଏମିତି ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଏବେ ତ ମୁଁ ଆଉ କିଛି କହିବିନି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଲାଗିଲା କ'ଣ। ଭିଡ଼ ଚାଲିଛି, ଚାଲ ସିଆଡ଼େ ଯିବା ବୁଲିକା।
ନାଉରିଆ ଆମକୁ ଟୋଟାଲ 30 ମିନିଟ୍ ଟାଇମ୍ ଦେଇଛନ୍ତି। ତ 30 ମିନିଟ୍ ଭିତରେ ଯାହା ବି ହବ ମୁଁ ଆପଣଙ୍କୁ ଦେଖେଇବି ଫଟାଫଟ। ଆପଣ ଭିଡ଼ିଓ ଦେଖନ୍ତୁ। ବହୁତ ବଢ଼ିଆ ଜାଗା, ଏତେ ଲୋକ ବି ଆସିଛନ୍ତି। ଆଉ ଏଇଠି ସବୁ କ'ଣ କ'ଣ ଅଛି ଦେଖିପାରିବେ ଆପଣ କ୍ଲିୟରଲି। ଯେତିକି ପାରିବି ମୁଁ ସେତିକି ମୁଁ ଭିଡ଼ିଓ ସୁଟ୍ କରିଛି, ତ ଆପଣ ଦେଖନ୍ତୁ। ପୂଜାରୀଙ୍କ ସାଙ୍ଗରେ ମୁଁ ଝଗଡ଼ା କରିକି ମୋତେ ପୂଜାରୀ ଗାଳି ଦେଇଛନ୍ତି ଭିଡ଼ିଓ କରୁଥିଲି ବୋଲି ମାଆଙ୍କର। ଖାଲି ଆପଣଙ୍କୁ ଦେଖେଇବା ପାଇଁ ମୁଁ ପୂଜାରୀଙ୍କ ସାଙ୍ଗରେ ଇଏ କରିଥିଲି। ମାଆଙ୍କୁ ଆପଣ ଦର୍ଶନ ଭଲସେ କରିଦିଅନ୍ତୁ। ତ ଆପଣଙ୍କୁ ଦେଖେଇବା ପାଇଁ ମୁଁ ପୂଜାରୀଙ୍କ ସାଙ୍ଗରେ ଝଗଡ଼ା ବି କରିଛି। ମାଆଙ୍କୁ ଭଲସେ ଦର୍ଶନ କରନ୍ତୁ। ମୁଁ ଟିକେ ପଛକୁ ରହିକି କରିଥିଲି ଜୁମ୍ କରିକି। ନାଉରିଆ ଦେଇଥିବା ଟାଇମରେ ତ ମୁଁ ଆସିକି ଏବେ ଡଙ୍ଗା ପାଖକୁ ଯାଉଛି। ନାଉରିଆଙ୍କ ଟାଇମ୍ ଅନୁସାରେ ମୁଁ ଆସିକି ପହଞ୍ଚି ସାରିଛି ନାଆ ପାଖରେ। ତ ଯିବା ଆମେ ଦେଖିବା ଏବେ ନାଆ ପାଖକୁ ଆସିଲେଣି ନା ନାହିଁ। ତ ନାଉରିଆ ତ ଅଛନ୍ତି ନାଆରେ।
କିନ୍ତୁ ପିଲାମାନେ କିଏ ନଥିଲେ। ତ ମୋର ଟିକେ ଇଚ୍ଛା ହେଉଥିଲା ଏଇ ପଛପଟେ ଗୋଟେ ଜଙ୍ଗଲ ଅଛି ସେପଟେ ଯିବା ପାଇଁ। ତ ମୁଁ ନାଁକୁ ଆସିଲା ପରେ ଦେଖିଲି କିଏ ନଥିଲେ। ତ ମୁଁ ଆଉ ଥରେ ଭାବୁଥିଲି ଯେ ଯିବି ସେ ବଣ ସାଇଡ଼ରେ ଟିକେ ବୁଲିକି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଥରେ ଭାବୁଥିଲି ଯେ ସାୟଦ ମୁଁ ଗଲା ପରେ ଯଦି ପିଲାମାନେ ପଳେଇ ଆସିଲେ ବେଲେ ପଳେଇବେ ମୋତେ ଛାଡ଼ି ଦେଇକି। ତ ଏମିତି ଭାବି ଭାବି ବହୁତ କଷ୍ଟରେ ମୁଁ ପଳେଇ ଆସିଲି, ଆସିନଥିଲେ କିଏ। ତ ମୁଁ ଅମରକୁ ନେଇକି ଚାଲିଲି। ସେପଟେ ସାଇଡ଼ରେ ଗୋଟେ ରାସ୍ତା ଅଛି। ତ ଯେଉଁମାନେ କିଛି ଫିଷ୍ଟ ବଗେରା କରିଥାନ୍ତି ୟା ଯେଉଁମାନଙ୍କର କିଛି ମାନସିକ ମାନେ ମନରେ କିଛି ଭାବିଥାନ୍ତି, ଯେଉଁମାନଙ୍କର ସେଗୁଡ଼ାକ ସବୁ ପୁରା ହେଇଯାଏ, ତ ସେମାନେ ସବୁ ଏଇଠି ମାଆଙ୍କ ପାଖରେ ଭୋଗ କରିଥାନ୍ତି। ତ ଏଇଠି ସେମାନେ ସବୁ ରୋଷେଇବାସ ଏପଟେ ସାଇଡ଼ରେ ସବୁ କରନ୍ତି। ଏବେ ଦେଖେଇବି ମୁଁ ଆପଣଙ୍କୁ। ତ ଦେଖନ୍ତୁ ଏଇ ସବୁ ରାସ୍ତାଟା ବି ଟିକେ ଏନ୍ଜୟ କରନ୍ତୁ ଯେ ଭିତରେ ଭିତରେ କେତେ ବାଟ କ'ଣ ସବୁ ଅଛି ଏଇ ଭିତରେ ଦେଖନ୍ତୁ। ନାଉରିଆ 30 ମିନିଟ୍ ଟାଇମ୍ ଦେଇଥିଲେ, ତ ଫୁଲ୍ 50 ମିନିଟ୍ ଆମେ ବୁଲାବୁଲି କଲା ପରେ ଏବେ ଆମେ ଡଙ୍ଗାକୁ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଯିବା, ଏବେ ଆମେ ମାଆଙ୍କ ପାଖରୁ ଯିବା ହାରି। ତ ମୁଁ ଆଉ ଥରେ ପୁଣି କେତେବେଳେ ମାଆଙ୍କର ଡୋରି ଲାଗିଲେ ଆସିବା। ତ ଆଜି ଭିଡ଼ିଓଟା ବି ମୋତେ ବହୁତ ଭଲ ଲାଗିଲା। ଏ ଭିଡ଼ିଓ ବନେଇବାକୁ ମୁଁ ବହୁତ ବଢ଼ିଆ ସେ ଏନ୍ଜୟ କଲି। ତ ସବୁ ଦେଖେଇଲି ମୁଁ ଆପଣଙ୍କୁ। ତ ଏବେ ଆମେ ମାଆଙ୍କୁ ଛାଡ଼ିକି ପଳେଇବା, ବହୁତ ଦୁଃଖ ଲାଗୁଛି। ପୁଣି ଥରେ କେତେବେଳେ ଆସିବାକୁ ପାଇଁ ପଡ଼ିବ। ଆପଣ ଦେଖିଲେ ଆଉ କ'ଣ କେମିତି ଲାଗିଲା ସବୁ ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ଦେଖିବା ଆଉ କିଛି ଟିକେ ଏନ୍ଜୟ କରିବା ଗଲା ଟାଇମ୍ରେ। ତ ଗଲା ଟାଇମ୍ରେ କିଛି ଦୃଶ୍ୟ ଦେଖିଦେବା।
जोपट साइड रे जाइଥିଲେ सेपट साइड कूଳରେ ଲାଗିବା ପାଇଁ ଡଙ୍ଗା ଏବେ ରେଡି। ତ ଆମେ ପାଖାପାଖି ପଳେଇ ଆସିଲେଣି। ତ ଏବେ ଆମେ ଆସିଲୁ ଡଙ୍ଗାରୁ ଆମେ ଓହ୍ଲେଇ ପଡିଲୁ। ଏବେ ସବୁ ସେଇ ଜ୍ୟାକେଟ ଗୁଡାକ ସବୁ ନେଇକି ଷ୍ଟୋରରେ ଦବା ପାଇଁ ପଡିବ। ତ ଯିବା ପାଇଁ ମୋର ପ୍ଲାନ୍ ବି ନଥିଲା, କିନ୍ତୁ ବହୁତ ଦିନ ହେଲାଣି ମୁଁ ଭାବିଥିଲି ଗୋଟେ ଭିଡିଓଟେ କରିବି ମାଙ୍କ ପାଇଁ, କାଳିଜାଇ ମାଙ୍କ ପାଖକୁ ଯାଇକି ଗୋଟେ ଭିଡିଓଟେ ପକେଇକି ଦେଖେଇବି। ମୋର ବହୁତ ଫ୍ରେଣ୍ଡ ମାନେ ସବୁ ୟୁଟ୍ୟୁବରେ ଅଛନ୍ତି, ତ ଦେଖୁଛନ୍ତି, ବହୁତ ବଢିଆ ବଢିଆ କମେଣ୍ଟ ବି କରୁଛନ୍ତି। ତ ତାଙ୍କର କମେଣ୍ଟ ଶୁଣି ଇନ୍ସପାୟାର ହେଇଛି। ସେଥିପାଇଁ ମୁଁ ଭିଡିଓ ଗୁଡାକ ବନେଇବା ପାଇଁ ବହୁତ ଟ୍ରାଏ କରିଛି ବହୁତ ଭଲସେ। ଦେଖନ୍ତୁ କେମିତି ଭିଡିଓଟା ଆପଣଙ୍କୁ ଲାଗିଲା କହିବେ। ତ ଆଜିର ଭିଡିଓଟା ଏତିକି ଥିଲା। ତ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।